ଦେଶରେ ତଳକୁ ଖସୁଛି କରୋନା ଗ୍ରାଫ। ଭାରତରେ କରୋନା ସଂକ୍ରମଣ ନିଜର ଶୀର୍ଷରେ ପହଞ୍ଚି ସାରିଲା କି? ସଂକ୍ରମଣ ଶୀର୍ଷରେ ପହଞ୍ଚିବା ପରେ କମୁଛି କି ରୋଗୀଙ୍କ ସଂଖ୍ୟା? ଭାରତରେ ସେପ୍ଟେମ୍ବର 12 ରୁ ସେପ୍ଟେମ୍ବର 22 ପର୍ଯ୍ୟନ୍ତ 90,000 ରୁ ଅଧିକ କେସ୍ ଚିହ୍ନଟ ହୋଇଥିଲା। ସେପ୍ଟେମ୍ବର 17 ରେ ଦେଶରେ 93,199 କରୋନା କେସ୍ ଚିହ୍ନଟ ହୋଇଥିଲା, ଯାହା ଗୋଟିଏ ଦିନରେ ସର୍ବାଧିକ। ଏହା ପରଠାରୁ ହାରାହାରି କରୋନା କେସ୍ ହ୍ରାସ ପାଇବାରେ ଲାଗିଛି। ଗତ 8 ଦିନ ମଧ୍ୟରେ ସଂକ୍ରମଣ ମାମଲା ତଳକୁ ଖସି ହାରାହାରି 86,270ରେ ରହିଛି। ଦେଶରେ ପ୍ରାୟ 1 ମାସ ପରେ ମଙ୍ଗଳବାର 75,000ରୁ କେସ୍ ଚିହ୍ନଟ ହୋଇଛି। ଏହାସହ ମୃତ୍ୟୁ ସଂଖ୍ୟା 1,000ରୁ ତଳକୁ ଖସିଛି। ଦେଶରେ ମହାମାରୀ ବ୍ୟାପିବା ପରଠାରୁ ଏହିପରି ଲଗାତାର ହ୍ରାସ କେବେ ମଧ୍ୟ ରେକର୍ଡ ହୋଇନଥିଲା। ଏହି ସମାନ ଅବଧି ମଧ୍ୟରେ ହାରାହାରି ଟେଷ୍ଟିଂରେ ବି ବୃଦ୍ଧି ଘଟି 10,70,000 ପାର କରିଥିଲା। ସେହିପରି ଦେଶରେ ପଜିଟିଭ ରେଟ୍ ମଧ୍ୟ 8.7%ରୁ ହ୍ରାସ ହୋଇ 7.7%ରେ ପହଞ୍ଚିଛି। ଭାରତରେ ଆରୋଗ୍ୟ ହାର ବର୍ତ୍ତମାନ 83.01% ରହିଛି। ଆରୋଗ୍ୟଙ୍କ ସଂଖ୍ୟା 51,01,397ରେ ପହଞ୍ଚିଛି। ଠିକ୍ ହୋଇଥିବା ଆରୋଗ୍ୟଙ୍କ ସଂଖ୍ୟା ଆକ୍ଟିଭ କେସ୍ ଠାରୁ 41.5% ଅଧିକ ହୋଇସାରିଛି। ଦେଶରେ ଜୁଲାଇ 31ରେ କରୋନାର 50,000ରୁ ଅଧିକ କେସ୍ ଚିହ୍ନଟ ହୋଇଥିଲା। ଅଗଷ୍ଟ 12 ବେଳକୁ ଏହି ସଂଖ୍ୟା 60,000 ପାର କରିଥିଲା। 22 ସେପ୍ଟେମ୍ବର ପର୍ଯ୍ୟନ୍ତ ଏହି ସଂଖ୍ୟା 90,000 ଅତିକ୍ରମ କରିଥିଲା। ସେପ୍ଟେମ୍ବର 23 ପରଠାରୁ ଏହି ସଂଖ୍ୟା ଲଗାତାର କମିବାରେ ଲାଗିଛି। ମଙ୍ଗଳବାର କେନ୍ଦ୍ର ସରକାରଙ୍କ ଦ୍ୱାରା ତଥ୍ୟ ଅନୁସାରେ ଚିହ୍ନଟ ପଜିଟିଭଙ୍କ ସଂଖ୍ୟା 71,000ରୁ ମଧ୍ୟ କମ୍ ଅଟେ। ଗତ 1 ସପ୍ତାହରୁ ଅଧିକ ଦିନରେ ମହାରାଷ୍ଟ୍ର, ଆନ୍ଧ୍ରପ୍ରଦେଶ, ତାମିଲନାଡ଼ୁ, କର୍ଣ୍ଣାଟକ ଏବଂ ଉତ୍ତରପ୍ରଦେଶରେ ନୂଆ ମାମଲାରେ ହ୍ରାସ ହୋଇଛି, କିନ୍ତୁ ଦେଶର 6ଟି ରାଜ୍ୟରେ କରୋନା ସଂକ୍ରମଣର ମାମଲା ଏବେ ବୃଦ୍ଧି ହେଉଛି। ଏ ରାଜ୍ୟଗୁଡ଼ିକ ହେଲା ପଶ୍ଚିମବଙ୍ଗ, କେରଳ, ଗୁଜରାଟ, ରାଜସ୍ଥାନ, ମଧ୍ୟପ୍ରଦେଶ ଏବଂ ଓଡ଼ିଶା। ସେପଟେ ଜାମ୍ମୁ କାଶ୍ମୀର, ଆସାମ, ତେଲେଙ୍ଗାନା ଏବଂ ଦିଲ୍ଲୀରେ ସଂକ୍ରମିତ କମିବା ପରେ ପୁଣି ଥରେ ସଂକ୍ରମିତଙ୍କ ସଂଖ୍ୟା ବୃଦ୍ଧି ପାଉଛି। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।